ବିଧାୟକ ମାନଙ୍କର ଦରମା ଦ୍ୱିଗୁଣିତ ହବ ବୋଲି ସୁପାରିଶ ଆସିଛି। ସେ ସୁପାରିଶର ଅନେକ ଯଥାର୍ଥତା ଅଛି, କାରଣ ଅନ୍ୟ ରାଜ୍ୟମାନଙ୍କ ସହିତ ତୁଳନା କଲେ କାମାଜ ଗୋଟେ ଯୋଡ଼େକୁ ବାଦ ଦିଆଯାଇପାରେ ତୁଳନା କରି ଯଥେଷ୍ଟ ଅଧିକ ପାଉଛନ୍ତି। ଏବଂ ବିଧାୟକମାନଙ୍କର ଆବଶ୍ୟକତାଟା କେତେ ଯେ ପଇସାର ସେଟା ଆପଣମାନେ ସମସ୍ତଙ୍କ ଅନୁଭବ କରନ୍ତି। ତେଣୁ ଦରମା ବୃଦ୍ଧିର ଏବଂ ତାଙ୍କ ସହିତ ଏଇ ଯେଉଁ ପୂର୍ବତନ ଯେଉଁ ବିଧାୟକମାନଙ୍କର ମଧ୍ୟ ବୃଦ୍ଧିର ଯଥାର୍ଥତା ଅଛି। ତାପରେ ଦ୍ୱିତୀୟ କଥା ହେଉଛି କାମ କରୁନାହାନ୍ତି, ସେମାନେ ତ ଶ୍ରମିକ ନୁହନ୍ତି, କାମ କଲେ ମଜୁରି ପାଇବେ ନହେଲେ ମାନେ ପାଇବେ ନାହିଁ ତା ନୁହେଁ, କିନ୍ତୁ କାମ କରୁନାହାନ୍ତି। ଇଏ ପ୍ରସଙ୍ଗଟା ଯେତେ ଚର୍ଚ୍ଚା ହେବ ଆପଣମାନଙ୍କ ଜରିଆରେ ସେମାନେ ସେତେ ସଚେତନ ହେବେ, କାରଣ ବିଧାନସଭାରେ ବିଧି ପ୍ରଣୟନ କରିବା ଆଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା କରିବା ପାଇଁ ଇଏ ହେଉଛି ସର୍ବୋଚ୍ଚ ଏବଂ ସର୍ବୋକୃଷ୍ଟ ମାନେ ହେଉଛି ଫରମ। ସେଠି ଯଦି ଆଲୋଚନା ନ ହେବ ପୁରା ବାତିଲ ହେବ। ଏବଂ ନିୟମିତ ଭାବରେ ଆପଣ ଦେଖୁଛନ୍ତି କୌଣସି ବର୍ଷ ଆମର ଯେଉଁ ବିଧି ବ୍ୟବସ୍ଥା ଅଛି 60 ଦିନ ବିଧାନସଭା ବସିବ ବସୁ ନାହିଁ। ଏଥର ଆପଣ ଦେଖିଲେ କେତେ ଶୀଘ୍ର ବିଧାନସଭାକୁ ଇଏ କରିବ ବାତିଲ କରି ଦିଆଗଲା। ତେଣୁ ବିଧାନସଭା ବାତିଲ ହେବା ଯେମିତି ଦୁଃଖଦାୟକ ଦୁର୍ଭାଗ୍ୟଜନକ, ବିଧାନସଭା ଥାଇ ଆଲୋଚନା ନ ହେଇ ଗୃହ ବାତିଲ ହେବା କାର୍ଯ୍ୟକ୍ରମ ମାନେ ସବୁ ବାତିଲ ହେବା ସେ ମଧ୍ୟ ଆହୁରି ଦୁଃଖଦାୟକ। ତେଣୁ ଆପଣ ଏ ପ୍ରସଙ୍ଗଟାକୁ ଯେତେ ଗୁରୁତ୍ୱ ଦେଇକି ଆଲୋଚନାକୁ ଆଣିବେ ସେତେ ଭଲ ହେବ, ତାର ଭଲ ସୁଫଳ ପଡ଼ିବ।